ପଲିଟିକାଲ ପାର୍ଟିରେ ପଲିଟିକ୍ସରେ ଯଦି ଜଣେ କି ସମର୍ଥନ ଦେଲା, ଆମକୁ ସମର୍ଥନ ନେବାର ଅସୁବିଧା ନାହିଁ, କାହିଁକି ସମର୍ଥନ ସେ ଦେଲେ ସେ ବିଷୟଟା ତାଙ୍କୁ ପଚାରିବାକୁ ପଡ଼ିବ, କାହିଁକି ସେ ସମର୍ଥନ ଦେଲେ, କେଉଁ ପରିସ୍ଥିତି ଦେଲେ, ତାଙ୍କ ପାଇଁ କ'ଣ ଥିଲା, କ'ଣ ବିଷୟ ଥିଲା, ସେଇଟା ତାଙ୍କୁ ପଚାରିବାକୁ ପଡ଼ିବ। ସମର୍ଥନ ଆମେ ମାଗିଛୁ କି ନାହିଁ ଆପଣ ଭଲକି ଜାଣିଛନ୍ତି, ସମର୍ଥନ ଜଣେ ଦେବେ କ'ଣ ପାଇଁ ଦେବେ, କାହିଁକି ଦେବେ, ଯିଏ ଦେବା ଲୋକ ତାକୁ ପଚାରିବେ ନା। ଆମେ ଆମେ ତ ପଲିଟିକାଲ ପାର୍ଟି ହିସାବରେ ସମର୍ଥନ ସମସ୍ତଙ୍କୁ ମାଗିବୁ, ଆମେ କଂଗ୍ରେସକୁ ସମର୍ଥନ, କଂଗ୍ରେସ ଲୋକଙ୍କୁ ଭୋଟ ମାଗିବାକୁ ଯାଉନୁ କି ଆମେ ଗାଁରେ, କଂଗ୍ରେସ ଲୋକ ବି ଭୋଟ ଦିଅନ୍ତୁ ବୋଲି ମାଗୁନୁ କି, କମ୍ୟୁନିଷ୍ଟ ଲୋକଙ୍କୁ ଭୋଟ ମାଗୁନୁ କି, ଆମେ କିଛି ମାଗିନାହୁଁ, ସେ କାହିଁକି ଦେଇଛନ୍ତି ସେଇଟା ତାଙ୍କୁ ଆପଣ ପଚାରିବେ। ଆପଣ ଜାଣିଛନ୍ତି ସେମାନେ ସବୁଦିନ ସ୍ପଷ୍ଟ କରୁଛନ୍ତି ଆମେ ସମଦୂରତ୍ୱ ମେଣ୍ଟେନ୍ କରୁଛୁ, କୌଣସି ପାର୍ଟି ସହିତ ଆମେ ନାହୁଁ, ନା ଆମେ NDAରେ ଅଛୁ ନା UPରେ ଅଛୁ, ଅଧିକ ଆଲୋଚନା କାହିଁ କରି ଆସିଥିଲୁ। ସେମାନେ 9 ମସିହାରୁ ବିଜେଡ଼ିର କୌଣସି ମେଣ୍ଟ ନାହିଁ, ସମ୍ପର୍କ ନାହିଁ, ସମର୍ଥନ ନାହିଁ। ବୈଚାରିକ ଦୃଷ୍ଟିକୋଣରୁ, ଆଦର୍ଶକ ଦୃଷ୍ଟିକୋଣରୁ BJP ଗୋଟେ ଆଦର୍ଶବାଦୀ ଦଳ, ରାଷ୍ଟ୍ରଭକ୍ତ ଦଳ, BJDର କ'ଣ ନୀତି ଆଦର୍ଶ ହୋଇ ତାଙ୍କୁ ପଚାରିକି ବୁଝିବେ ଆପଣ। ଆମର କୌଣସି ପ୍ରକାର ସମ୍ପର୍କ, ରାଜନୀତି ସମ୍ପର୍କ ନାହିଁ, ଏବଂ କୌଣସି ପ୍ରକାର ବୈଚାରିକ ସମ୍ପର୍କ ନାହିଁ, ଅନ୍ୟ କୌଣସି ସମ୍ପର୍କ ନାହିଁ, ଏଇଟା ମୁଁ କ୍ଲିଅର ଲୁକାଉଛି। 147 ଆମେ ଲଢ଼ିବୁ, 21 ଆମେ ଲଢ଼ିବୁ, ସିରିୟସ୍ଲି ଲଢ଼ିବୁ। ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଓଡ଼ିଶାରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଚାଲିଛି, ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବୁ। ଆମ ପାଇଁ ସମସ୍ୟା ନାହିଁ, ଆପଣଙ୍କ ପାଇଁ କ'ଣ ସମସ୍ୟା ଅଛି ଦେଖନ୍ତୁ, ଆପଣ BJDର ସୁପ୍ରିମକୁ ପଚାରନ୍ତୁ, ତାଙ୍କ ଦଳ ଲୋକଙ୍କୁ ପଚାରନ୍ତୁ, ସେମାନେ କାହିଁ ସମର୍ଥନ ଦେଇଛନ୍ତି, ଉତ୍ତର ତାଙ୍କ ପାଖରେ, ଆମ ପାଖରେ ଉତ୍ତର କିଛି ନାହିଁ, ତାଙ୍କ ପାଖରେ ଉତ୍ତର ଅଛି ନା, କାହିଁକି ତୁମେ ସମର୍ଥନ ଦେଲ ଗୋଟେ ସାମ୍ପ୍ରଦାୟିକ ଦଳ, ତୁମେ କହିଲେ ଆମକୁ ଅଲଗା, ତୁମ ତ ବିଚାରଧାରା ତୁମର ସମ୍ପର୍କ ନାହିଁ, କାହିଁକି ସମର୍ଥନ ଦେଲ ତୁମେ BJP? BJP ଚେକ୍ କେହି କରିପାରିବେନି, ସାଧାରଣ ଲୋକ BJP ସାଙ୍ଗରେ ଅଛନ୍ତି, ଆଉ BJP ଏଥର ସାଧାରଣ ଲୋକଙ୍କୁ ନେଇକି ଇଲେକ୍ସନ୍ ଲଢ଼ିବ, ସାଧାରଣ ଲୋକ ନେତୃତ୍ୱରେ ଇଲେକ୍ସନ୍ ଲଢ଼ିବ। ଆପଣ ବୁଝିପାରୁନାହାନ୍ତି, ଯଦି ସାଧାରଣ ଲୋକ ଠିକ୍ ଭାବରେ ବୁଝୁଛନ୍ତି ଯେ BJP ଏଠି BJD ସରକାର ଯିବା ଦରକାର, ଆଉ BJP ସରକାର ଆସିବା ଦରକାର, ଡବଲ ଇଞ୍ଜିନ୍ ସରକାର ହେବ। ଲୋକ କେହି କହୁନାହାନ୍ତି, ଆପଣ ଲୋକଙ୍କୁ ବୁଝିବା, ଲୋକ ବୁଝିସାରିଛନ୍ତି, ଆପଣମାନେ ବୁଝିପାରୁନାହାନ୍ତି, ଆପଣମାନେ ବୁଝିବା ଦରକାର, ଆପଣମାନେ ଲୋକଙ୍କ ପାଖକୁ ଗଲେ ବୁଝିପାରିବେ ଯେ ଲୋକଙ୍କ ମାନସିକତା କ'ଣ ଅଛି। ରାଜନୀତି କାହିଁକି ସମର୍ଥନ ଦେଲେ ତାଙ୍କୁ ପଚାରିବାକୁ ପଡ଼ିବ ନା, ମୋତେ ଗୋଟେ ଲୋକ ଭୋଟ୍ ଦେଲା, କାହିଁକି ଭୋଟ୍ ଦେଲା ତାକୁ ପଚାରିଲେ ସେ କହିବ ନା, ଆମେ ଏଇଥିପାଇଁ ଭୋଟ୍ ଦେଲୁ, ଆମେ ଯଦିଓ BJDର ଆମେ ଏଇଥିପାଇଁ ଭୋଟ୍ ଦେଲୁ ଯେ ଏଠି BJP ସରକାର ହେବା ଦରକାର, BJD ଯିବା ଦରକାର। ବେଙ୍ଗଲରେ 34 ବର୍ଷ ତଳେ CPMକୁ ହରାଇବା ଲୋକ CPM ବାଲା ଥିଲେ, କହିଲେ ଆମେ CPMକୁ ହରାଇବୁ, 34 ବର୍ଷ ଆମେ ଶାସନ ରଖିଥିଲୁ, ତାଙ୍କୁ ହି ହରାଇବୁ ଏଥର। ଏଥର BJD ଲୋକ ଓଡ଼ିଶାରେ BJDକୁ ହରାଇବେ, ଏଥର ଅନ୍ୟ କିଏ ଆସିକି ହରାଇବେନି, BJDର ସବୁ ଗ୍ରୁପ୍ ସମସ୍ତେ BJDକୁ ହରାଇବା ପାଇଁ ମନସ୍ଥିର କରିସାରିଛନ୍ତି। ଏଇ ରାଜ୍ୟ BJP ମୋର ଏଗ୍ରେସିଭ୍ ହେଉଛି, ସେଠି ସମର୍ଥନ କଲା ପରେ ଏଠି ଆଉ ସେ ଷ୍ଟ୍ରାଟେଜି ହେଇପାରିବନି, ସେଥିପାଇଁ କରୁଛନ୍ତି ସମର୍ଥନ। ଗୋଟେ ସମୟରେ BP ସିଂହକୁ ଆମର ଚିରାଚରିତ ଶତ୍ରୁ CPM CPI ବାମପନ୍ଥୀ ସମର୍ଥନ କରୁଥିଲେ, ଆମେ ସମର୍ଥନ BP ସିଂହ କରୁଥିଲୁ, ଦ୍ୟାଟ୍ ଇଜ୍ ପଲିଟିକାଲ କମ୍ପଲସନ୍। ସେଥିରେ BP ସିଂହକୁ ସମର୍ଥନ କଲେ କଂଗ୍ରେସ 425ରୁ 191କୁ ଆସିଗଲା, ଆମେ 141 ବାଲାକୁ ସମର୍ଥନ କଲୁ BP ସିଂହକୁ, CPM CPI ତାଙ୍କର 70 ପାଖାପାଖି ଥିଲା, ଆମର 86 ଥିଲା, ଆମେ ସମର୍ଥନ ଦେଲୁ। ସରକାର ହେବା ପାଇଁ ଗଣତନ୍ତ୍ରରେ କମ୍ପଲସନ୍, ଆମ ଦଳକୁ ଆମେ ମିଶାଇ ଦେଲୁ ଗଣତନ୍ତ୍ର ରକ୍ଷା ପାଇଁ, ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି କଲେ ଆମ ଦଳକୁ ଆମେ ବିଲୀନ କରିଦେଲୁ, ଦୀପ ଚିହ୍ନ, ଘରେ ଘରେ ଦୀପ ଜଳୁ, ଜନସଂଘକୁ ଭୋଟ୍ ମିଳୁ, ଜନସଂଘକୁ ଆମେ ମିଶାଇ ଦେଲୁ ଜନତା ପାର୍ଟିରେ ଜୟପ୍ରଭା ନେତୃତ୍ୱରେ, ଆମ ଦଳକୁ ବିସର୍ଜନ କରିଦେଲୁ, କାରଣ ଦେଶ ଆଗେ, ଦଳ ତାପରେ, ବ୍ୟକ୍ତି ତାପରେ, ଦେଶ ରହିଲେ ଦଳ ରହିବ, ଦଳ ରହିଲେ ଆମେ ରହିବୁ, କିଛି ଇମ୍ପାକ୍ଟ ନାହିଁ। ଲଢ଼େଇ ହେବ, ଏକଦମ ଭଲକି ଲଢ଼େଇ ହେବ, 2023 ହେଉ 2024 ହେଉ ନିର୍ବାଚନ ପୁରା 147 ସିଟ୍ ପୁରା ଲଢ଼େଇ ହେବ, BJP ଯଶସ୍ୱୀ ହେବ। ଏଥର ମେଣ୍ଟର ପ୍ରଶ୍ନ ନାହିଁ, ମେଣ୍ଟ ଆସିଲା କେଉଁଠୁ, ଭାରତବର୍ଷରେ ମେଣ୍ଟ ରାଜନୀତି ସମାପ୍ତ ହେବାକୁ ଯାଉଛି, ପୁଣି ମେଣ୍ଟ କାହିଁ ହେବ। ଲୋକମାନେ ଯେଉଁ ଭଳିଆ ଆଲୋଚନା ହେଉଛି, BJP BJD ଏକ
କଂଗ୍ରେସ ଦୋକାନ ରହିଲେ ତ ଆଲୋଚନା କରିବ, କଂଗ୍ରେସ କଂଗ୍ରେସ ରହିବାରୁ ଆପଣ କଂଗ୍ରେସ ତାଙ୍କ ସ୍ଥିତି ରକ୍ଷା କରିବା ପାଇଁ ସେମାନେ ଛଅଟା ବିଧାନସଭା ବାଇ ଇଲେକ୍ସନରେ 2-3-4% ପହଞ୍ଚନ୍ତି, ସେ ତାଙ୍କୁ ସର୍ଭାଇଭ୍ କରିବା ପାଇଁ କଂଗ୍ରେସ ଷ୍ଟ୍ରଗଲ୍ କରୁଛି ଓଡ଼ିଶାରେ, ସେ କହିବ ସେଥିରେ ତାଙ୍କ ଓପିନିଅନ୍ ନାହିଁ। ଲୋକ ଓପିନିଅନ୍ କ'ଣ ବୁଝନ୍ତୁ ଆପଣ, ଆପଣ ତ ଲୋକଙ୍କ ପାଖକୁ ଯାଆନ୍ତୁ ଆଉ BJD ସୁପ୍ରିମୋ ପାଖକୁ ଯାଆନ୍ତୁ, କାହିଁକି ସେ ସମର୍ଥନ କଲେ, ଲୋକ ୟାଦ୍ୱାରା ପ୍ରଭାବିତ ହୋଇଛନ୍ତି ନାହିଁ, ଏଇଟା ଆପଣ ଜାଣିପାରିବେ। ଲୋକ ବୁଝିଛନ୍ତି, ଆପଣମାନେ ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ୍ ବୁଝିନାହାନ୍ତି। ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ୍ଙ୍କୁ ମୁଁ ବୁଝାଇ ପାରିବିନି, ଇଲେକ୍ସନ୍ ପରେ ବୁଝାଇଦେବି, ରେଜଲ୍ଟ ପରେ ସେମାନେ ବୁଝିଯିବେ ଆପେ ଆପେ ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ୍। ନ୍ୟାସନାଲ୍ ପାର୍ଟି କିନ୍ତୁ ବହୁତ କ୍ରିଟିସିଜିମ୍ କରୁଛନ୍ତି, ତେଣୁ BJDକୁ କ୍ରିଟିସିଜିମ୍ କରୁଛନ୍ତି, ତା ସହିତ BJP ଦଳୀ ଧମକାଇକି ତାଙ୍କ ସମର୍ଥନ ଦେଇଛି, କଥା ବି କହୁଛନ୍ତି। କିଏ କ'ଣ କରିଛି ତାଙ୍କୁ ପଚାରନ୍ତୁ, ସୁପ୍ରିମକୋର୍ଟକୁ ତାଙ୍କୁ ଧମକାଇକି ନେଲେ କି ଡରେଇକି ନେଲେ ସମର୍ଥନ, ଆପଣ ସେଟା ତାଙ୍କୁ ପଚାରିବେ ନା, ଭଗବାନଙ୍କୁ ତ ଡରିବ, ଅନ୍ୟମାନଙ୍କୁ କାହିଁ ଡରିବ କି। ଆଗୁଆ ନିର୍ବାଚନ ଗତିବିଧି ଆପଣ କିଛି ମାର୍କ କରୁନାହାନ୍ତି କି, ଆଗୁଆ ନିର୍ବାଚନ ହେବ ନ ହେବ, ନିର୍ବାଚନ ବିଧାନସଭା ନିର୍ବାଚନ 2-3 ମାସ ପରେ ହେବ ଓଡ଼ିଶାରେ, ସେମାନେ ଯେଉଁ ଆଧାର ଜଣାପଡ଼ୁଛି, ଗତିବିଧି ଜଣାପଡ଼ୁଛି, ସେମାନେ କରିବେ, ଆମେ ତ କରିବୁନୁ, ଆମ ପାର୍ଲାମେଣ୍ଟ ଇଲେକ୍ସନ୍ ଆମ ହାତରେ ଅଛି, ସମୟ ଅନୁସାରେ ହେବ, ବିଧାନସଭା ନିର୍ବାଚନ ଓଡ଼ିଶା ସରକାର ଚିନ୍ତା କଲେ ହେବ, ଭାବୁଛନ୍ତି ସେମାନେ ଚାହୁଁଛନ୍ତି କରିବେ, ତାଙ୍କ ଗତିବିଧିରୁ ଜଣାପଡ଼ୁଛି। କେତେଥର କହିବି, 4 ଥର କହିଛି, 5 ଥର କହିଛି, 10 ଥର କହିଛି, 1.5 ବର୍ଷ ଆଗରୁ କହିଛି ଯେ ସେମାନେ ଚାହୁଁଛନ୍ତି ଯେ ମୋଦିଙ୍କର ଯେଉଁ ଓଡ଼ିଶାରେ 86% ଲୋକପ୍ରିୟତା ବଢ଼ିଯାଇଛି, କାଳେ ପାର୍ଲାମେଣ୍ଟ ସହିତ ହେଲେ ସେଇଟା ଇଲେକ୍ସନ୍ ପ୍ରଭାବିତ ହେବ, ସେଥିପାଇଁ ସେମାନେ ଯେଉଁ ଫିଗର୍ ଦେଖୁଛନ୍ତି, ଇଣ୍ଡିଆ TV ଫିଗର୍ ସବୁର ଫିଗର୍ ସର୍ଭେ ଦେଖୁଛନ୍ତି, ସେଥିପାଇଁ ସେମାନେ ଆଗୁଆ ନିର୍ବାଚନ କରିବାକୁ ବିଧାନସଭା ଚାହୁଁଛନ୍ତି। ପ୍ରସ୍ତୁତ ଆମେ ଅଛୁ, ପ୍ରସ୍ତୁତ ଅଛୁ ବୋଲି ଆଉ ଇଲେକ୍ସନ୍ଟା ଆମେ 2.5 ମାସ ପରେ ଇଲେକ୍ସନ୍ରେ ପ୍ରସ୍ତୁତ ଅଛୁ, 8 ମାସ ପରେ ହେଲେ ବି ପ୍ରସ୍ତୁତ ଅଛୁ। ଆପଣମାନେ ଗ୍ରାଉଣ୍ଡକୁ ଯାଆନ୍ତୁ, ଆମେ ଆମର ଲୋକ ଲଢ଼ିବା, ଆମ କର୍ମୀ ଲଢ଼ିବେ ନେତାର, ଆମର ସାଧାରଣ ଲୋକ ଲଢ଼ିବେ ଇଲେକ୍ସନ୍।